ବର୍ତ୍ତମାନ ସମୟ ଭଲ ନାହିଁ। ଦେଶ ଦେଶ ଭିତରେ ଘୋର ଯୁଦ୍ଧ ଚାଲିବ, ଯାହା ମହାପୁରୁଷମାନେ ପ୍ରମାଣ କରିଛନ୍ତି। ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା, ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଏଠି ଗୁପ୍ତ ରହିଥିଲେ ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟଯାକ ସବୁ ନଷ୍ଟ ହୋଇଯିବ, ପୋକଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ସାଙ୍ଗୁଣା ଖାଇବେ, ସିଏ ବି ମରିବେ। ଆମେ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ଏଣୁ ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆମେ ବି ଟିକେ ଆସିଥିଲୁ, ଟିକେ ପ୍ରଭୁ ପିଲା ଛୁଆଙ୍କୁ ନେଇକି ଦର୍ଶନ କରିବୁ ଆଜି ମହାଳୟରେ, ଆଉ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। ଟିକେ ଆସି ଦେଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ମେଡ଼ିସିନ୍ ପ୍ରୟୋଗ କରାଯାଉ ସବୁ ଯେଉଁ ଗଛରେ, ଆଉ ଆମେ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ନିରାଶ ହେଇ ଫେରିଯିବୁ। ପ୍ରଭୁଙ୍କର ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଆମେ ଗୋଟେ ବହୁତ ବାଟରୁ ଆସିଥିଲୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ କରିପାରିଲୁନି, ନିରାଶ ହେଇ ଫେରିଯାଉଛୁ। କାହିଁକି ପ୍ରଭୁଙ୍କର ଏମିତି କ'ଣ ମହିମା, କାହିଁ ହେଉଛି, କ'ଣ ହେଉଛି ଆଗକୁ? ଏଇଟା ଗୋଟେ ସମ୍ବଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତା'ର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ଗଛର କିଛି କ୍ଷତି ହେବ ନାହିଁ, ଯେ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ। ବର ଗଛଟାକୁ ଇଏ କରୁଛନ୍ତି, ଅନ୍ୟ ଯେଉଁ ପିତା ଗଛ ଅଛି ସେଥିପାଇଁ ସିଏ ପୋକ ଗୁଡ଼ିକ ତାକୁ ଆକ୍ରମଣ କରୁନାହାନ୍ତି ଆଉ।